ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ମିନି ବ୍ଲଗ୍କୁ। ମୁଁ ଆସିଥିଲି ଆଜି ଟିକେ ମନ୍ଦିରରେ ଟିକେ ବୁଲି ଏବେ ଯାଉଛି ମୁଁ ରୁମ୍କୁ। ଏଇଟା ଆପଣମାନେ କେବେ ଗୋଟେ ଟାଇମ୍ ମିଳିଲେ ମହାବୀର ମନ୍ଦିରକୁ ଆସିବେ। ଏଇଟା ବହୁତ ସୁନ୍ଦର ଜାଗା ଭୁବନେଶ୍ୱରର। ତାପରେ ମୁଁ ଦେଖନ୍ତୁ ରୁମ୍କୁ ଯାଉଛି ଆଉ ବାଟରେ ଏତେ ଖତରନାକ ରାସ୍ତା ଇଏ। ବର୍ଷା ହେଲେ ତ ଆହୁରି ଖତରନାକ। କ'ଣ ଆଉ ଆପଣଙ୍କୁ କହିବା, ଆମ ଗାଁ ରାସ୍ତା ୟାଠୁ କେତେ ସୁନ୍ଦର। ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍ରେ ଏବେ ଆମର ଭାତ ବଢ଼ା ହେଇଯାଇଛି। ଆମେ ଏବେ ଖାଇବୁ ପଖାଳ ଭାତ, ଦହି, ଭଜା, କାକୁଡ଼ି ସାଲାଡ଼, ପିଆଜ, କଞ୍ଚା ଲଙ୍କା ଦଳିକି ଟିକେ ସୁନ୍ଦର ଭୋଜନଟେ କରିଦେଇକି ଏବେ ବାହାରି ପଡ଼ିବୁ ଆମେ ରୁମ୍ ଦେଖିବା ପାଇଁକା, କାହିଁକିନା ଆମେ ଏବେ ଏ ରୁମ୍ଟାକୁ ଛାଡ଼ିକିରି ଆଉ ଗୋଟେ ନୂଆ ଜାଗାକୁ ସିଫ୍ଟ ହେବୁ। ସେଥିପାଇଁକା ରୁମ୍ ଦେଖିବାକୁ ଆମେ ବାହାରି ପଡ଼ିଲୁ। ଲିଙ୍ଗରାଜରେ ଟିକେ ଦର୍ଶନ କରି ଆମେ ଚାଲିଲୁ ରୁମ୍ ଦେଖିବା ପାଇଁକା। ସେଠି ରୁମ୍ ଦେଖିକି ବାଟରେ ଦେଖିଲୁ ଆମେ ତିନି ମୁଣ୍ଡିଆ ମନ୍ଦିର। ସେଠି ବି ଟିକେ ଦର୍ଶନ କରିକିରି ଏବେ ଚାଲିଲୁ ହାଟକୁ। ହାଟରେ ଟିକେ ଆଜି ପରିବା ପତ୍ର ନଥିଲା ଘରେ, ସେଥିପାଇଁକା ଆମେ ଟିକେ ଆସିଛୁ ଭାରି ପରିବା ପାଇଁକା। ଆଉ ଏବେ ତ ଜାଣିଛନ୍ତି ଆପଣମାନେ, ଆମ୍ବ ଆଉ ପଣସ କେତେ ଶସ୍ତା। ସବୁଠି ଟିକେ ଟିକେ ବୁଝିଦେଲୁ, ଆମ୍ବ ଆଉ ପଣସ ବି ନେଲୁ ଆମେ। ତାପରେ ପରିବା ପତ୍ର ଟିକେ କିଣି, ଏତେ ଟମାଟୋ ତ ମହଙ୍ଗା କହିଲେ ନ ସରେ। ଆମେ ଆଉ ଟମାଟୋ ଆଣିଲୁନି। ଏତେ ମହଙ୍ଗାରେ କିଏ ସେ ନେବ? ଆମେ ସେ ଏଠୁ ବି ଦୁଇଟା ସପୁରୀ ନେଇକିରି ପଳେଇ ଆସିଲୁ ଟିକେ କାକୁଡ଼ି କିଣିବା ପାଇଁକା। କାକୁଡ଼ି ଏଠି ଟିକେ ଶସ୍ତା ଥିଲା। ଏବେ ତ ପରିବା ମହଙ୍ଗା ଏତେ କହିଲେ ନ ସରେ କି ଆଉ ଖାଇବାକୁ ବି ଇଚ୍ଛା ହେଉନି ଏ ପରିବା। ଏଠି ଟିକେ କାକୁଡ଼ି ଶସ୍ତା ଥିଲା। ଏଠୁ 3 କିଲୋ କାକୁଡ଼ି ଧରିକିରି ଆମେ ଏବେ ସିଧା ରୁମ୍କୁ ପଳେଇ ଯିବୁ। ତାପରେ ଆମେ ବାଛି ଲାଗିଲୁ କାକୁଡ଼ି। ତାପରେ ଏଠି ଟିକେ କୁନି ଛୋଟ ଛୁଆଟା ଦେଖା ହେଲା ତ ଦେଖନ୍ତୁ ତା ମାମା ସହିତ କେମିତି ବସିକିରି ବାଇଗଣ ବାଛୁଛି। ତା ବାଇଗଣ ବଛା ଦେଖି ଆମେ ଏତେ ହସିଛୁ, କହିବା କଥା ନାହିଁ। ତାପରେ ଆମେ ଆସିଲୁ ରୁମ୍କୁ। ବାଏ ବାଏ, କାଲି।